ଆଜ୍ଞା ଯେ ଆମେ ଦେଖିବାକୁ ଚାହିଁବା ଯେ ସ୍ୱସ୍ତିକ ରାଉତରାୟ ଆମ ହାତରେ ଅଛନ୍ତି, ତାଙ୍କର ନିଜ ଲାଇଫ ବିଷୟରେ ସେ କହିବେ ଆଜି ଡୋର ଟିଭି ତରଫରୁ ଆମର ତାଙ୍କୁ। ଆଜ୍ଞା ଆମେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚରା ଯାଉଛି, ଆପଣ କେତେ ବର୍ଷ ହେଲେ ଭୁବନେଶ୍ୱର ଆସିଛନ୍ତି? ଭୁବନେଶ୍ୱର ତ ମୁଁ ପିଲାବେଳୁ ପଳେଇ ଆସିଥିଲି ଘର ଛାଡ଼ିକି। ଏ ଯେ କେଶୁରାରେ କ'ଣ ପାଇଁ ଜାଗା କିଣିଲେ? ଜାଗାଟା କେଶୁରାରେ ମୋତେ ମିଳିଥିଲା, ମୋ ଅଜା ଯିଏ 13 ଟଙ୍କା ଆଠଣା କହିଲେ ସେ ରେଟ୍, ଆଠଣା କମେଇକି ସେ 13 ଟଙ୍କାରେ କିଣିଥିଲେ ଜାଗାଟା। ଜାଗାଟା ଶସ୍ତାରେ ମିଳିଲା, ଅଜାଙ୍କ ମୃତ୍ୟୁ ପରେ ମୁଁ ହଟେଇଦେଲି, କାରଣ ମାମଫାମୁଁ କେହି ଚଲାକି ନଥିଲେ, ମୁଁ କ'ଣ କଲି ନା ହାତେଇ ଦେଲି ଜାଗାଟା। ତାପରେ ମୁଁ ଜାଗା ବେପାର କରି ଆରମ୍ଭ କଲି, କାରଣ ମୁଁ ଅଧା ଜାଗାରେ ମୁଁ ଘର କଲି ଆଉ ଅଧା ଜାଗା ବିକିଦେଲି। ମୁଁ ଦେଖିଲି ଅଜା କିଣିଲେ 13 ଟଙ୍କା ଆଠଣାରେ, ମୁଁ ବିକିଲି ତାକୁ 13 ଲକ୍ଷ ଟଙ୍କାରେ। କେଶୁରାରେ ଯେଉଁ ଘର କଲେ, ମାନେ ଅଜା କେବଳ ଜାଗା କରିଦେଇ ଯାଇଥିଲେ, ଘର ଆପଣ କରିଛନ୍ତି? ଘର ମୁଁ କରିଛି ଡେଫିନେଟଲି, ମୋର ସବୁ କ୍ରେଡିଟ ଯାଉଛି ମୋତେ। କେଶୁରାରେ ଗୋଟେ ଜାଗା ଆପଣଙ୍କ ଘର ଅଛି ନା ଆଉ ଅଛି? ଅଛି, ଧଉଳିରେ ଅଛି, ଆମର ଉତ୍ତରରେ ଅଛି, ଖଣ୍ଡଗିରିରେ ଅଛି, ଆଚାର ବିହାରରେ ଯୋଡ଼େ ଥିଲା ଏବେ ବିକ୍ରି ହେଇଗଲା, ଜୟଦେବ ବିହାରରେ ଗୋଟେ ଇନ୍ ବି ଅଛି। ଆଚ୍ଛା ଆପଣ ବାପା କ'ଣ କରନ୍ତି? ବାପା ଚାଷବାସ କୋରାପୁଟରେ ଆମ ଘର। ଆପଣ? ହଁ ପୁରା କୋରାପୁଟରେ ଆମ ଘର, ତଳି ଅଞ୍ଚଳ। ମୁଁ ପିଲାବେଳୁ ପଳେଇ ଆସିବି ଭୁବନେଶ୍ୱର, ଆମ ଅଜା ଆସନ୍ତିନି ଏଠିକି, ମୁଁ ଅଜାଙ୍କୁ ବାପା କରିଦେଇଛି ଏବେ, ତାଙ୍କ ଫଟୋକୁ ମୁଣ୍ଡିଆ ମାରୁଛି। ବାପାଙ୍କୁ ଲାଇକ୍ କରନ୍ତିନି ନା? ଆଇ ଡୋଣ୍ଟ ଲାଇକ୍ ହିମ୍, କାରଣ ସିଏ ଚାଷବାସରେ ବୁଡ଼ି ରହିଲେ। ସେଥର ମୁଁ ଘରକୁ ଆସିଥିଲେ, ମୋତେ ମୁଁ କହିଲି ଗାଧେଇ ଦିଅ ଖାଇଦେବା, ଗାଧୁଆ ଘର ଦେଖି ସେ ବେହୋସ ହେଇଗଲେ, ଚାଲିଗଲେ। ତାପରେ ନା ନାଇଁ ନା ବାପାଙ୍କୁ ମାନେ ଲାଇକ୍ କରନ୍ତିନି ମାନେ କ'ଣ ଲାଗେ? ସେ ମଫୁ ଟାଇପ୍ର ଲୋକ, କାହିଁକି ଗଲା ମୁଁ ତାଙ୍କୁ ଲାଇକ୍ କରେନି ଜମା। ସେ ହେଲା ସାବୁନ ଦେଖି ବେହୋସ ହେଇଯିବେ, କହିବି କ'ଣ ଏତେ ପ୍ରକାର ସାବୁନ ଥୁଆ ହେଇଛି? ମୁଁ କହିଲି ମୁଁ ଗୋଟେ ଏଠି ଲଗାଏ, ଗୋଟେ ଏଠି ଲଗାଏ, ଗୋଟେ ଏଠି ଲଗାଏ, ଗୋଟେ ଏଠି ଲଗାଏ, ସେ ବେହୋସ ହେଇଗଲେ। ଶୁଣିଛି ନା ନାଇଁ ବାପାଙ୍କୁ ଲାଇକ୍ କରିବାର ତ ଏମିତି କିଛି ନାହିଁ ନା, କାହିଁକିନା ଆପଣ ଟଙ୍କା ଇନକମ୍ କରନ୍ତୁ, କାହିଁକିନା ଆପଣ ଜାଣିପାରିବେନି, ଆପଣ ଜାଣିପାରିବେନି ବିଲ୍ଡର୍ସ ମା। ନାଇଁ ନାଇଁ ବିଲ୍ଡର୍ସ ତ କାହା ସକାଶେ? ବିଲ୍ଡର୍ ବାପା ସକାଶେ ଅଜା। ଅଜା ଯେ ବର୍ତ୍ତମାନ ଜନ୍ମଦାତା କିଏ ତମର? ଜନ୍ମଦାତା ସେଗୁଡ଼ା ମୁଁ ଦେଖିନି, ସେଗୁଡ଼ା ଅଯଥା କଥା ମୋତେ କହିବେନି ହେଲା, ସେଗୁଡ଼ା ମୋତେ ପଚାରନ୍ତୁନି, ଅଲଗା କୁ ପଚାରନ୍ତୁ। ଆଚ୍ଛା ଠିକ୍ ଅଛି, ଆମର ଆଜି ଡୋ ଟିଭି ତରଫରୁ କୋଶ୍ଚିନ୍ ଯୋଉ ମେନ୍ କୋଶ୍ଚିନ୍ ଗୋଟେ କଲ୍ ଇଣ୍ଟରଭ୍ୟୁ କଲ୍ ମେନ୍ କୋଶ୍ଚିନ୍ କି ଯିବା ଗୋଟେ ସେକେଣ୍ଡ। ହ୍ୟାଲୋ, କେତେ କହୁଛି? 6 ଲକ୍ଷ ଗୋଟେ କାମ କର, 3 ଲକ୍ଷ ଟଙ୍କାରେ ସେ କହ ତାକୁ, ନହେଲେ ତା ମାଆକୁ ଉଠେଇ ଆଣେ ହେଲା, ଆ ସେ ଦବ ଦବ ଜାଗା। ହଁ ହଁ ଠିକ୍ ଅଛି। ହଁ ନାଇଁ ଆପଣଙ୍କ ଏଇ କେଶୁରାରେ ବିଲ୍ଡିଂ, ଏଇ ଯେଉଁ ବିଲ୍ଡିଂ ଗୁଡ଼ା ସବୁ ଦେଖାଯାଉଛି ଆପଣଙ୍କର ବୋଧେ? ସବୁ ସବୁ ମୋର ବା, ମାନେ ସବୁ କଳାଧନ। ଦେଖ ସେ ଯେଉଁଟା ଅଣ୍ଡର କନଷ୍ଟ୍ରକ୍ସନ ଯେଉଁ କାମ ଆରମ୍ଭ ହେଇଛି ହେଲା, ସେ ଗୋଟେ ବିଲ୍ଡିଂ ମୋର ତିଆରି ହବ ସେଠି, ଏଇଟା ନତାଲା ସବୁ। କ'ଣ କଳାଧନ ଆପଣ ତାହେଲେ? ନା ନା କଳାଧନ କେମିତି କହିବି, ଆଉ କ'ଣ? ନା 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 ଆପଣଙ୍କର ଅଜା ଯେହେତୁ ଗୋଟେ ଚାରିଟି ସଂସ୍ଥା ଅଛି, ସ୍ପାସ୍ ହସ୍ପିଟାଲ ଭୁବନେଶ୍ୱର ହେଲା, ତାହେଲେ ମାନେ କ୍ୟାନ୍ସର ଫ୍ରି କରିଛି ମୁଁ, ଆମର ଚାରିଟି ବହୁତ ଜାଗାରେ ଚାଲିଛି ଆମର। ନାଇଁ ମାନେ ସେଠି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି, ଆପଣଙ୍କର ଅଜା 13 ଟଙ୍କା 50 ପଇସାରେ 13 ଟଙ୍କାରେ କିଣିଛନ୍ତି, 50 ଟଙ୍କା ଆମ ବାର୍ଗେନିଂ ଆମ ରକ୍ତରେ ଅଛି। କିଣିଥିଲା ବେଳେ ଆପଣ ଗୋଟେ ଜାଗାରୁ ବର୍ତ୍ତମାନ ଏତେ କେଶୁରା ଟୋଟାଲି କଭର କରିସାରିଲଣି, ହଁ ମାନେ କଳାଧନ ତାହେଲେ କମୁଛି ଆପଣ? କଳାଧନ କେମିତି, ଜାଗାଟା ଯିଏ କିଣେ ଆପଣ କହିବେ ଅଟା ଯିଏ ବିକୁଛି ସେ ବି କଳାଧନ କମୁଛି, ତାହେଲେ ଅଟା କିଣିଲା ଜଣେ ତାହେଲେ 26 ଟଙ୍କାରେ କିଣିଲା କିଲୋ, 26 ଟଙ୍କାରେ କିଣିଲା ସେ 27 ଟଙ୍କାରେ ଟଙ୍କାଟେ ଲାଭ କରିବ ନା ନାହିଁ? ଜାଗାଟା କିଣିବ, ନେଗୋସିଏସନ ହବ, ଜଣେ ବିକିବ ତ ମୁଁ ଜାଗା ମନ ବିକି ଦେବ। ଆଉ କ'ଣ ଓନ୍ ବିଜନେସ ରହୁଛି? ବିଜନେସ ଅଛି ମୋର, ମୋର ମୋର ସୁନା ଦୋକାନ ଅଛି। ଆଚ୍ଛା ଆପଣ ନିଜର? ହଁ ନିଜର ମୋର। କୋଉ ଜାଗାରେ ଅଛି ସୁନା ଦୋକାନ? ଅଛି ଆମର ଆଚାର ବିହାରରେ ଗୋଟେ, ଆଚାର ବିହାର ନନ୍ଦିନୀ ନିଜର ନନ୍ଦିନୀ ଜୁଏଲର୍ସ। ଜାଗା ଜାଗା ଆମର ମାନେ ମୁଁ କିଣିଛି, ସବୁ ମୁଁ କିଣିଛି। କେଉଁଠି କେଉଁଠି ସବୁ ରହିଛି ଆପଣଙ୍କର ଜାଗା? ଆଉ ଜାଗା ରହିଛି ଆମର କହିଲି ପୁରା ଶହୀଦ ନଗର, ବାପୁଜୀ ନଗର, ସବୁ ସେ ଏରିଆ ଟୋଟାଲି ମୋର। ରାଜମହଲ ବ୍ରିଜ ବି ମୋର ଥିଲା, ତା ବିକିଲା ପରେ ଓଡ଼ିଶା ସରକାର ସେଠି ବ୍ରିଜ ତିଆରି କଲେ। ଆଚ୍ଛା ଆମର ଢୋ ଟିଭି ତରଫରୁ ମୁଁ ଏବେ ଗୋଟେ ଫିଲ୍ମ କରୁଛି, ଆପଣ ଯିବେ କି? ଆପଣ ବଢ଼ିଆ କଥା କହୁଛନ୍ତି, ଫିଲ୍ମ କରୁଛି। ହଁ ମୁଁ ବି ଗୋଟେ ତିଆରି କରୁଛି, କାରଣ ଆମର ରିଏଲ ଇଷ୍ଟେଟ ବିଜନେସ ନା, ଆମେ ଦେଖିଲୁ ଫିଲ୍ମରେ ଯେଭଳିଆ ଲାଭ ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ଚାଲିଛି, ଆମେ ରିଏଲ ଇଷ୍ଟେଟ ମାଲିକମାନେ ଦେଖିଲୁ ତା ଭିତରେ ପଶିଲେ ଭାରି ଲାଭ। ଏବେ ଯେଉଁ ଏଟି ଗ୍ରୁପ ହଁ ଅର୍ଥତତ୍ଵ, ସେ ଟୋଟାଲି ବି ଫିଲ୍ମରେ ଉଠିଥିଲା ନା, ଯେଉଁ ମନ ଉଠିଲା ନା। ଆଚ୍ଛା ଯେଉଁ ସିସ୍ୱରରେ ଆପଣ ଲଗେଇଥିଲେ କି ପଇସା? ଟଙ୍କା ମୋର ବହୁତ ଅଛି, ମୋ ଟଙ୍କା ମୁଁ ପାଇଯାଇଛି। ହଁ ମୁଁ ଲଗେଇଲା ପରେ 20 ଲୋକ ଲଗେଇଲେ ନା, ଦେଖିଲେ ମୋର 20 ଟଙ୍କା ମୁଁ ଉଠିଲି ନା ଉପରକୁ, ଲୋକ ତାପରେ ଲଗେଇଲେ ସିସ୍ୱର ହେଲା ମୋତେ ପଇସା ଦେଇଛନ୍ତି। ମାନେ ଚିଟ୍ ଫଣ୍ଡ ଆପଣ କହିବାକୁ ଗଲେ ଟୋଟାଲି ମୁଁ କରିଛି, ଖେଳ ମୋର ମାନେ ଯେଉଁ ଠକାମି ସଂସ୍ଥା ଆପଣଙ୍କର ସବୁ ସଂସ୍ଥା ମୋର ସବୁ, ମାନେ କିନ୍ତୁ ମୋର ସବୁ ହ୍ୱାଇଟ ହ୍ୱାଇଟ ମନି ମୋର ହ୍ୱାଇଟ ଯେ। ନାଇଁ ନାଇଁ ମୁଁ କହିବା କଥା କ'ଣ କି, ଆପଣ ଯେଉଁ ମାନେ ଚିଟ୍ ଫଣ୍ଡ କରିକି ଲୋକମାନଙ୍କୁ ସବୁ ମାନେ ଜାଗା ସବୁ ଦେଇକିରି ଏମିତି ଆଜି ଏଠି ଦିଅ 10 ଲକ୍ଷ ଟଙ୍କା ଦେବା, କାଲି 5 ଲକ୍ଷ ଏ ଜାଗାଟା, ଏମିତି ସବୁ 2 ଲକ୍ଷ 3 ଲକ୍ଷ ଟଙ୍କା ମାନେ କ'ଣ ଆଡ଼ଭାନ୍ସ ଆଣିକିରି ଆଜି ତାଙ୍କୁ ନ ଦେବାର କାରଣ କ'ଣ? ଜାଗା ଦେଖନ୍ତୁ ନ ଦେବାର କାରଣ ମାନେ ଜାଗା ଦିଏନି ମୁଁ, ପଇସା ମୁଁ ନିଏ ଜାଗା ଦିଏନି। ଜାଗା ଦେଖନ୍ତୁ ଗୋଟେ ଜାଗା ମୁଁ ବିକିଥିବି 7 ଜଣଙ୍କୁ, କ'ଣ ପାଇଁ ଏମିତି କାଇଁ କ'ଣ କରନ୍ତି? ଆରେ ଗୋଟେ ଜାଗାରେ 10 ଲକ୍ଷ 7 ଜଣ ବିକିଲେ କେତେ ଲକ୍ଷ ଆସିଲା? 70 ଲକ୍ଷ 70 ଲକ୍ଷ ବାସ। ବର୍ତ୍ତମାନ ସେ ଜାଗା କାହାର ନଥିବ, ସେ ଜାଗା ସରକାରୀ ଥିବ, ତାର ଜାଲ କାଗଜପତ୍ର ଉଇନି, 10 ଜଣଙ୍କୁ ଏକାଳେ ବିକାଉ, ସିଏ ମୁଁ ନଥିବି। ଏଇଟା ଏଇଟା ରିଏଲି ଆପଣ ମାନେ କଳାଧନ କମ ହୁଅନ୍ତି ମାନେ ଲୋକଙ୍କୁ ଠକାମିରେ? ସେ ଠକାମି ନୁହଁ, ଲୋକଙ୍କ ସେ ଲୋଭ,
ଲୋକ ଦେଖିବେ ବର୍ତ୍ତମାନକୁ ତୁମ ଆଚାର ବିହାରେ କହିବେ ମୁଁ ତୁମକୁ ଦେବି 10 ଲକ୍ଷ ଟଙ୍କା ଜାଗା, ନା ଏଇଟା ସମ୍ଭବ କି? ମୁଠ 10 ଲକ୍ଷ ମାନେ ସେ ବେହୋସ ହେଇଯିବେ ଶୁଣି। ତାହେଲେ ମୁଁ ଏଥିରୁ ଜାଣିଗଲି ଯେ ଆପଣ ବର୍ତ୍ତମାନ ଯେଉଁ କହିଲେ ଆସିଛନ୍ତି କେଉଁଠୁ କୋରାପୁଟରୁ ଆସିଛନ୍ତି, ଆପଣ ବାପାଙ୍କୁ କ'ଣ ପାଇଁ ଭଲ ପାଆନ୍ତିନି? କାହିଁକିନା ମାନେ ସତ୍ ଲୋକଙ୍କୁ ଆପଣ ଭଲ ପାଆନ୍ତିନି। ସତ୍ ଲୋକଙ୍କୁ ମୋ ବାପାଙ୍କୁ ତୁମେ କହୁଛ ସତ୍ ଲୋକ ଆଉ ନୁହେଁ କ'ଣ? ଆରେ ଯିଏ ପଇସା କମେଇ ପାରିଲାନି ସତ୍ର ଏଠି ଲାଭ କ'ଣ? ଆରେ ପଇସା କମେଇବାର ଗୋଟେ ପୁଣି ଅଛି ତ, ମାନେ ନିଜର ଗୋଟେ ରହିବା ଦରକାର। ଦେଖ ପଇସା କମେଇଲି, ଘର ତିଆରି କଲି, ଏଠି କେଶୁରାରେ ହିରୋ ମୁଁ, ହେଲା ସମସ୍ତେ ମୋତେ ଜାଣିଛନ୍ତି, ଟୋଟାଲି ଗିଡ଼ିକୋ କମ୍ପାନୀ ସେଠି ମୋର। ଇଏ ମୋବାଇଲ କେତେ ଟଙ୍କା ଜାଣିଛନ୍ତି ନା ନାହିଁ? 3800 ଟଙ୍କା। ଇଏ ମନକୁ ଆସିଲା ଟଙ୍କା, ଟଙ୍କା ଦରକାର। ସିଏ ଗାଁରେ ରହିଲେ ଚାଷ କରିବେ, ତାଙ୍କ ଲାଇଫ ସ୍ୱସ୍ତିକ ରାଉତରାୟ। ଆମେ ଆପଣଙ୍କୁ ଆଜି ଏଇ ପ୍ରୋଗ୍ରାମ ଏଇଠି ରଖୁଛୁ, ବର୍ତ୍ତମାନ ଆଗାମୀ ଇଏରେ ଦେଖାଯିବ। ଏଇଠି ନବା ଗୋଟେ ଛୋଟ, ତମକୁ ମୁଁ ବହୁତ ଲାଇକ୍ କଲି, ତମକୁ ଗୋଟେ ଘର ମୁଁ ଦେଉଛି, ସେ ଯେଉଁ ୟେଲୋ କଲର ଘରଟା ସେଇଟା ଆସୁଛୁ ତମର, ତମେ ସେଇଟା ରହିବ, ଯା ହବ ମତେ ଅସୁବିଧା ଯା। ଏଇଠୁ ଆଜି ଗୋଟେ ନବା ଛୋଟ ବିରତି, ୟାପରେ ଦେଖିବା ନେକ୍ସଟ ପ୍ରୋଗ୍ରାମ କ'ଣ ଅଛି।